ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ଏବେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ କିଛି ଦିନ ହେବ ମନ୍ତ୍ରିମଣ୍ଡଳ ଏବଂ ନିଗମର ଅଧ୍ୟକ୍ଷ ଅଦଳ ବଦଳର ଚର୍ଚ୍ଚା ଜୋର ଧରିଥିଲା। ତେବେ ଏହାରି ଭିତରେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ସରିଛି ଏବଂ ଖୁବ୍ ଶୀଘ୍ର ନିଗମ ବଦଳିର ମଧ୍ୟ ସୂଚନା ଜାରି ହେବ। ତେବେ 2024 ପାଇଁ ବଡ଼ ପ୍ଲାନ୍ କରୁଛି ବିଜେଡି। ସଂଗଠନ ସଜାଡ଼ି ନୂଆ ନେତାଙ୍କୁ ନୂଆ ଦାୟିତ୍ୱ ଦେଇ ଖାସ୍ ରଣନୀତି ରଚୁଛି ବିଜୁ ଜନତା ଦଳ। ଏହି କ୍ରମରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବି ସାମିଲ ରହିଛି ବିଜେଡିର ବିଗ୍ ପ୍ଲାନ୍ରେ। ମନ୍ତ୍ରିମଣ୍ଡଳରୁ ବହୁ ନେତାଙ୍କୁ ବିଦାୟ ଦେଇ ବହୁ ନୂଆ ଚେହେରାଙ୍କୁ ସାମିଲ କରାଯାଇଛି। ସିଧାସିଧା କହିବାକୁ ଗଲେ ପଞ୍ଚମ ପାଳିର ଦ୍ୱିତୀୟ ଦଫାରେ ନବୀନ ପୁଣି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ପୁରା ମନ୍ତ୍ରିମଣ୍ଡଳକୁ ଭାଙ୍ଗି ନୂଆ ଟିମ୍ ଗଢ଼ିଛନ୍ତି। ଓଡ଼ିଶା ରାଜନୀତିରେ ପ୍ରଥମ ଥର ପାଇଁ ଏଭଳି ଘଟିଛି। ସବୁବେଳେ ସରପ୍ରାଇଜ୍ ଦେବାରେ ମାହିର ନବୀନଙ୍କ ଏଭଳି ନୂଆ ସରପ୍ରାଇଜ୍ ରାଜ୍ୟ ରାଜନୀତିକୁ ହଲଚଲ କରିଛି। କିଛି ପୁରୁଣା ଓ ହେଭି ୱେଟ୍କୁ ନିଜ ଟିମ୍ରୁ ହଟାଇ ଦେଇଛନ୍ତି ନବୀନ। କିଛି ଅଭିଜ୍ଞକୁ ରିପିଟ୍ ବି କରିଛନ୍ତି। ସୁଯୋଗ ଅପେକ୍ଷାରେ ଥିବା ବରିଷ୍ଠଙ୍କୁ ଏଥର ନିରାଶ କରିନାହାନ୍ତି ଆଉ ଆଦୌ ଚର୍ଚ୍ଚାରେ ନଥିବା କିଛି ନବାଗତଙ୍କୁ ଟିମ୍କୁ ଆଣିଛନ୍ତି। 21 ଜଣିଆ ମନ୍ତ୍ରୀଙ୍କୁ ନେଇ ସେ ନିଜର ପାୱାର ବ୍ରିଗେଡ୍ ତିଆରି କରିଛନ୍ତି। ସେଭଳି ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ ଖୁବ୍ ଶୀଘ୍ର କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ବରିଷ୍ଠ ଓ ଅତି ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ଏଥିରେ କିଛି ଜିଲ୍ଲାପାଳ ବି ବଦଳି ପାରନ୍ତି। କେଉଁମାନେ କେଉଁ ବିଭାଗକୁ ଯିବେ ତାର ତାଲିକା ପ୍ରସ୍ତୁତ ହୋଇସାରିଛି। ନୂଆ ମନ୍ତ୍ରୀମାନେ ନୂଆ ସଚିବଙ୍କ ସହ କାମ କରିବାର ସୁଯୋଗ ପାଇବେ। ତେବେ ମନ୍ତ୍ରିମଣ୍ଡଳ ତ ବଦଳିଲା, ଏବେ ଆଇଏଏସ୍ ସ୍ତରରେ ବି ଅଦଳ ବଦଳ ହେବ ଏବଂ ନୂଆ ମନ୍ତ୍ରୀ ଓ ନୂଆ ସଚିବଙ୍କ ଶାସନ ଦେଖିବ ରାଜ୍ୟ। ବଦଳି ବିଜ୍ଞପ୍ତି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଶନିବାର ରାତି କିମ୍ବା ରବିବାର ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ସମସ୍ତ ଘଟଣାକୁ ନଜର ଦେଲେ 2024 ପାଇଁ ବିଜୁ ଜନତା ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡୁଛି। ତେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ଖୁବ୍ ଶୀଘ୍ର ହେବ ବରିଷ୍ଠ ଏବଂ ଅତି ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।